ହ୍ୟାଲୋ ସାଙ୍ଗମାନେ, ଆଜି ମାଣ୍ଡିଆ ପିଠା ପ୍ରସ୍ତୁତ ପାଇଁ ପୁର ପ୍ରସ୍ତୁତ କରୁଛି। ପ୍ରଥମେ ଦେଖନ୍ତୁ, ପୁରଟା କାଢ଼ିଦେମି, ହେଇଗଲାଣି। ସେଇ କଡ଼େଇରେ ମୁଁ ଟିକେ ପାଣି ଦେଇଦେଲି, 1.5 ଗ୍ଲାସ୍ ପାଖାପାଖି। ତାପରେ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏଥିରେ 10ଟା ମାଣ୍ଡିଆ ପାଖାପାଖି କରିବି। ଦେଖନ୍ତୁ, ତାର ଇଏଟା ଦେଇଦେନି, ତା ପାଉଡ଼ରଟା ଦେଇ ସାରିଲା ପରେ ଟିକେ ତେଲ ଦେଇଦେମି। ଏମିତି ଦେଇକି ଘାଣ୍ଟି ଦେମି, କାରଣ ତା ଚିଟାଟା ଲାଗିବନି କଡ଼େଇରେ। ଦେଖନ୍ତୁ, କାଟି ସାରିଲା ପରେ ଏଇଟା ଟିକେ ଥଣ୍ଡା ପାଇଁ ଛାଡ଼ିଦେମି। ଟିକେ ନଖ ଉଷୁମ ଥଣ୍ଡା ହେଇସାରିଲା ପରେ ତାକୁ ହାତରେ ଏମିତି ଯେମିତି ମଣ୍ଡା ପିଠା ଗଢ଼ନ୍ତି, ସେଇ ଅନୁସାରେ ଗଢ଼ିଦେମି। ଦେଖନ୍ତୁ, ହେଇଗଲା। ଏମିତି କରିକି ଏଇଟା ଷ୍ଟିମ୍ ଦିଆଯିବ। 10 ମିନିଟ୍ ପାଖାପାଖି ହେଇଗଲେ ହେଇଯିବ। ଏଇଟା ଆଗୁଆ ଦେଖନ୍ତୁ, ଏମିତି 10ଟା ପାଖାପାଖି ପ୍ରାୟ ହେଇଗଲା ଆମର। ତାପରେ ଏଇଟା ଷ୍ଟିମ୍ ପାଇଁ ଛାଡ଼ି ଦେଇଥିଲି 5 ମିନିଟ୍ ଖଣ୍ଡେ। ପାଣି ଗରମ କରିଦେଇଥିଲି, ଗରମ ହେଇଯାଇଛି। ତାପରେ ପିଠା ଗୁଡ଼ାକୁ ଛାଡ଼ିଦେମି। ଛାଡ଼ି ଦେଇକି 7ରୁ 10 ମିନିଟ୍ ଭିତରେ ଦେଖନ୍ତୁ, ପିଠା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଟା। ମାଣ୍ଡିଆରେ ପ୍ରବଳ ଆଇରନ୍ ଅଛି। ତ ମାଣ୍ଡିଆ ପିଠା ଏମିତି ପ୍ରସ୍ତୁତ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ କେମିତି ହେଇଛି। ଏଇଟା ଟିକେ ଫାଟି ଯାଇଛି, ଆଉ ସବୁ ଭଲ ଅଛି। ଦେଖନ୍ତୁ। Thank you. ମୋ ଭିଡ଼ିଓ ଭଲ ଲାଗୁଥିଲେ